ଶୁଣ ସାଧୁ ଜନେ ମୁନି ମୁନି ମତେ ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଶୁଣ ସାଧୁ ଜନେ ମୁନି ମୁନି ମତେ ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଯୋଗର ଆଦ୍ୟ ଜପ ପ୍ରଣବ ତାପରେ ଶୁଭ ଭାବନା। ମହାମନ୍ତ୍ର ଜପ ମନରେ ଜପିଣ ଦୃଢ଼ କର ତ ଭାବନା। ଯୋଗରେ ଅଛି 8ଟି ଅଙ୍ଗ ଯମ ନିୟମର ବିଧି। ଆସନ ପ୍ରାଣାୟାମ ପ୍ରତ୍ୟାହାର ସେ ଧାରଣା ଧ୍ୟାନ ସମାଧି। ଶୁଣ ସାଧୁ ଜନେ ମୁନି ମୁନି ମତେ ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଯମ ନିୟମ ପାଳନ କଲେ ଯୋଗ ସିଦ୍ଧ ହୁଏ ଜାଣ। ଯୋଗ ପଥଟି ଅତି ସୁଗମ ଏକଥା ନିଶ୍ଚିତ ଶୁଣ। ସତସଙ୍ଗ ଯେ ସ୍ୱାଧ୍ୟାୟ ପୁଣି ତା ସଙ୍ଗେ ଯୋଗ ସାଧନ। ଯୋଗର ଏହା ତ୍ରିଶୂଳ ଅଟେ ସାଧୁଥିବୁ ପ୍ରତିଦିନ। ଶୁଣ ସାଧୁ ଜନେ ମୁନି ମୁନି ମତେ ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଯୋଗ ସାଧିଲେ ନିରୋଗ ହେବ ଭୟ ଭ୍ରାନ୍ତି ହଟିଯିବ। ଅଜରାମର ହେବ ଶରୀର ଜଡ଼ ଚେତନ ହୋଇବ। ଯୋଗ କର୍ମ ସୁକୌଶଳ ଅଟେ ଯୋଗ ସଞ୍ଜାୟତେ ଜ୍ଞାନ। ସ୍ୱତନ୍ତ୍ର ବିଚାର କରିଣ ମନେ ଧନ୍ୟ ହେବ ଏ ଜୀବନ। ଶୁଣ ସାଧୁ ଜନେ ମୁନି ମୁନି ମତେ ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଜ୍ଞାନରେ ହିଁ ଶକ୍ତି ଅଛି ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସକୁ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ଯୋଗ ଶିଖାଏ ନିବୃତ୍ତି ମାର୍ଗ ଯୋଗ ହଟାଏ ଅଜ୍ଞାନ। ଯୋଗ ପଥରେ ଥିଲେ ଆମେ ପାଇବା ନୂଆ ଜୀବନ। ଶୁଣ ସାଧୁ ଜନେ ମୁନି ମୁନି ମତେ ଯୋଗର ଅମୃତ ବାଣୀ। ଏ ଅମୃତ ବାଣୀ ଶ୍ରବଣ କରିଣ ସର୍ବେ ହେବେ ଆତ୍ମଜ୍ଞାନୀ। ଶରୀର ମୋର ବଡ଼ ଦେଉଳ ଆତ୍ମା ମୋ ବଡ଼ ଠାକୁର। ଆତ୍ମା ନାରାୟଣ ନାଦି କାରଣ ଆତ୍ମା ଯେ ପରମେଶ୍ୱର। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ
पिंड ब्रह्मांड समान पिंड ब्रह्मांड तत्व ज्ञान को मनरे हे जान धन्य जोगेश्वर आदि मुनीश्वर शिव मुनि महाराज जोगर प्रचार प्रसार करिण धन्य ए मुनि समाज शुण साधु जने मुनि मुनि मती जोगर अमृत बाणी ए अमृत बाणी श्रवण करिण सर्वे हेवे आत्मज्ञानी सर्वे हेवे आत्मज्ञानी सर्वे हेवे आत्मज्ञानी। सप्रेम जय जीव।